ବିଜୁଳି ମନ୍ତ୍ରୀ ବି ସେଇ କ୍ୟାପ୍ଟେନ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଇଏ ଦେଖନ୍ତୁ ଯେ ଆଫ୍ଟର କୋଭିଡ ଟେଷ୍ଟ ଏବେ ମୁଁ ଖୁଲାସା କରୁଛି, ଏବେ ମୁଁ ଖୁଲାସା କରୁଛି ଯେ କୋଭିଡ ଟେଷ୍ଟ ଗୋବିନ୍ଦ ସାହୁର କେବେ ହେଇଥିଲା। ଟିଟିଲାଗଡ଼ ହସ୍ପିଟାଲର ଦସ୍ତାବିଜ ଯେଉଁଟା ମହାଖୁଲାସା କରିବ ଯେ କିଭଳି ଭାବେ ଇଏ ଷଡ଼ଯନ୍ତ୍ରର ଗୋଟେ ଗୋଟେ ଅଙ୍ଗ ଥିଲା ଏବଂ ଗୋବିନ୍ଦ ସାହୁଙ୍କୁ ସୁରକ୍ଷା ଦେବାରେ ଲାଗି ପଡ଼ିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ଗୃହରାଷ୍ଟ୍ରମନ୍ତ୍ରୀ ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ୟେସ୍ ବସ୍ ପୁଲିସ କରୁଥିଲା। ଏଇଥିପାଇଁ ଯେ ତାଙ୍କ ବସ୍ ଗୃହ ବିଭାଗ ହେଉଛି ତାଙ୍କ ଡିପାର୍ଟମେଣ୍ଟ। ଇଏ ବଡ଼ ପ୍ରସଙ୍ଗ। ପ୍ରଥମେ ଅନୁରୋଧ କରିବି ଦୟାକରି ଆଣନ୍ତୁ ଟିକେ ଯେଉଁ ଏଫ୍ଆଇଆର୍ କପି ଦେଇଥିଲା 18 ତାରିଖରେ ଏଫ୍ଆଇଆର୍ କପି ଆସିଥିଲା ଯେତେବେଳେ ଗୋବିନ୍ଦ ସାହୁ ଫେରାର ହୋଇଗଲା ତାପରେ କ'ଣ ଲେଖା ହେଇଛି ଇଏ ଦେଖନ୍ତୁ। ଗୋବିନ୍ଦ ସାହୁ ୱାଜ୍ ବ୍ରଟ୍ ଟୁ ଟିଟିଲାଗଡ଼ ପୁଲିସ୍ ଷ୍ଟେସନ୍ କଣ୍ଡକ୍ଟ ହିଜ୍ କୋଭିଡ୍ ଟେଷ୍ଟ ଇନ୍ ପର୍ସୁରାନ୍ସ ଅଫ୍ ଫର୍ ଦ ଲିଗାଲ୍ ଆକ୍ସନ୍ କୋଭିଡ୍ ଟେଷ୍ଟ ହି ୱାଜ୍ ଆଫ୍ଟର କୋଭିଡ୍ ଟେଷ୍ଟ। ଦେଖନ୍ତୁ ଏଇଠି କ୍ଲିୟର୍ କଟ୍ ଲେଖା ହେଇଛି ଯେ ଆଫ୍ଟର କୋଭିଡ୍ ଟେଷ୍ଟ ହି ୱାଜ୍ କେପ୍ଟ ଆଟ୍ ଟିଟିଲାଗଡ଼ ପିଏସ୍। ଇଏ 17 ତାରିଖରେ ଏଇଠି ଦେଖନ୍ତୁ କ୍ଲିୟର୍ କଟ୍। ଇଏ 17 ତାରିଖର 17 ତାରିଖରେ ସେ ଚମ୍ପଟ ମାରିଛି ରାତିରେ, ରାତି 9ଟାରେ ଲେଖା ହେଇଛି ବଟ୍ ଆବାଉଟ୍ 9 PM ଟେକିଂ ଆଡ଼ଭାଣ୍ଟେଜ୍ ଅଫ୍ ସଡନ୍ ପାୱାର କଟ୍ ହି ଫ୍ଲେଡ୍ ଫ୍ରମ୍ ଲଫୁଲ କଷ୍ଟୋଡି। ଇମିଡିଏଟଲି ପୁଲିସ ପାର୍ଟି ସର୍ଚ୍ଚ ଫର୍ ହିମ୍ ବଟ୍ ୱାଜ୍ ଅନେବୁଲ୍ ଟୁ ଟ୍ରେସ୍ ହିମ୍। ଇଏ 18 ତାରିଖ ଏଫ୍ଆଇଆର୍ ଯେଉଁଥିରେ କୁହାଯାଉଛି ଯେ 17 ତାରିଖ ଦିନ ଦେଖନ୍ତୁ ଏଠି କ୍ଲିୟର୍ କଟ୍ ଲେଖା ହେଇଛି 17 ତାରିଖ ଏବଂ ଏଠି ଲେଖା ହେଇଛି ଯେ ଲିଗାଲ୍ ଆକ୍ସନ୍ ଆଫ୍ଟର କୋଭିଡ୍ ଟେଷ୍ଟ, ମାନେ କୋଭିଡ୍ ଟେଷ୍ଟ ହେଲା ପରେ ତାକୁ ଆଣିକି ରଖାଯାଇଥିଲା, ହଠାତ୍ ପାୱାର କଟ୍ ହେଇଗଲା ଏବଂ ପାୱାର। ବିଜୁଳି ମନ୍ତ୍ରୀ ବି ସେଇ କ୍ୟାପ୍ଟେନ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଇଏ ଦେଖନ୍ତୁ ଯେ ଆଫ୍ଟର କୋଭିଡ୍ ଟେଷ୍ଟ ଏବେ ମୁଁ ଖୁଲାସା କରୁଛି, ଏବେ ମୁଁ ଖୁଲାସା କରୁଛି ଯେ କୋଭିଡ୍ ଟେଷ୍ଟ ଗୋବିନ୍ଦ ସାହୁର କେବେ ହେଇଥିଲା। ଦେଖନ୍ତୁ ସେ ଡକ୍ୟୁମେଣ୍ଟ ଆଣନ୍ତୁ, ହସ୍ପିଟାଲର ଡକ୍ୟୁମେଣ୍ଟ, ଟିଟିଲାଗଡ଼ ହସ୍ପିଟାଲର ଡକ୍ୟୁମେଣ୍ଟ, ଯେଉଁଟା ଏଇଟା ଦେଖେଇବ ଯେ କିଭଳି ଭାବେ ଇଏ ଦେଖନ୍ତୁ ଇଏ କୋଭିଡ୍ ଟେଷ୍ଟର ଯେଉଁ ରେଜିଷ୍ଟର ମେଣ୍ଟେନ୍ ହୁଏ ହସ୍ପିଟାଲରେ, ଇଏ ଟିଟିଲାଗଡ଼ ହସ୍ପିଟାଲର। ଏବଂ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଡେଟ୍ ଦେଖନ୍ତୁ 18/10/2021 ସେ ଚମ୍ପଟ ମାରିଲା ଗୋବିନ୍ଦ ସାହୁ 17/10ରେ। ଇଏ ଟେଷ୍ଟ ରିପୋର୍ଟ 18/10ରେ ଟେଷ୍ଟ ଯେଉଁମାନେ କରନ୍ତି ତାଙ୍କ ନାଁ ପଞ୍ଜୀକୃତ ହୁଏ। ଦେଖନ୍ତୁ ଗୋବିନ୍ଦ ସାହୁ 53 ବୟସ, ମାହାଲିଙ୍ଗର ଗୋବିନ୍ଦ ସାହୁ, ମାହାଲିଙ୍ଗରେ ୟାର କଲେଜ ଅଛି, ସନ୍ସାଇନ୍ ସ୍କୁଲ ଅଛି। ଆଉ ଦେଖନ୍ତୁ ନମ୍ବର 8456029748 ମୁଁ ଟ୍ରୁ କଲର୍ରେ ଏଇ ନମ୍ବର ଡାଏଲ୍ କଲି। କ'ଣ ଦେଖେଇଲା, ଯେଉଁଟା ପୁରା ପ୍ରମାଣିତ ହେଇଯାଉଛି ଯେ ଇଏ ଗୋବିନ୍ଦ ସାହୁ ଚମ୍ପଟ ମାରିଥିବା ଲମ୍ପଟ ଗୋବିନ୍ଦ ସାହୁ। ଟ୍ରୁ କଲର୍ ଆଣନ୍ତୁ ସ୍କ୍ରିନ୍କୁ, ଟ୍ରୁ କଲର୍ ଆଣନ୍ତୁ ସ୍କ୍ରିନ୍କୁ। ଦେଖନ୍ତୁ 8456029478 ଇଏ ଗୋବିନ୍ଦ ସାହୁ ମାହାଲିଙ୍ଗ, ଅର୍ଥାତ୍ 17ରେ ରମ୍ପଟ ଚମ୍ପଟ ମାରିଲା, 18ରେ ଆସିକି ଟିଟିଲାଗଡ଼ ହସ୍ପିଟାଲରେ କୋଭିଡ୍ ଟେଷ୍ଟ କଲା। ପୁଣି 17ରେ ଯଦି କରିଥିଲା କୋଭିଡ୍ ଟେଷ୍ଟ ତାହେଲେ 18ରେ କେମିତି କୋଭିଡ୍ ଟେଷ୍ଟ କଲା ଟିଟିଲାଗଡ଼ ହସ୍ପିଟାଲରେ, କେମିତି ପୁଲିସ ଜାଣିପାରିଲାନି 17ରେ କରିକି 18ରେ କଲା। ତମେ ତ ଏତେ ସର୍ଚ୍ଚ ଅପରେସନ୍ କଲ, ଚାରିଆଡ଼େ ଖୋଜିଲ, 18 ତାରିଖରେ ଗୋବିନ୍ଦ ସାହୁ ଆସିକି କୋଭିଡ୍ ଟେଷ୍ଟ କରିଦେଲା, ଯଦି 17ରେ କରିଥିଲା 18ରେ କାହିଁ କଲା ନା? ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର, କ୍ୟାପ୍ଟେନଙ୍କ ଲାଡ୍ଲା, ସରକାରଙ୍କର ଲାଡ୍ଲା, ଗେହ୍ଲା ପୁଅ ଗୋବିନ୍ଦ ସାହୁକୁ ସୁରକ୍ଷା ଦେବା ପାଇଁ ଚାରିଦିନର ଆତିଥ୍ୟର ଷଡ଼ଯନ୍ତ୍ରରେ ଇଏ ବି ଗୋଟେ ଅଙ୍ଗ। ଯେଉଁ ଖୁଲାସା ଆର୍ଗସ୍ରେ ହେଲା ଯେ 17ରେ ସିଏ ଫେରାର ହେଲା, କୋଭିଡ୍ ଟେଷ୍ଟ ହେଇସାରିଥିଲା, 18ରେ ପୁଣି ଆସିକି ରେଜିଷ୍ଟର କହୁଛି ହସ୍ପିଟାଲର ରେଜିଷ୍ଟର ଯେ 18 ତାରିଖ ଦିନ କୋଭିଡ୍ ଟେଷ୍ଟ କରେଇଛି ଗୋବିନ୍ଦ ସାହୁ। ନର୍ମାଲି ମୁଁ ଯାହା ପ୍ରୋସିଡ଼ିଓର ଜାଣିଛି ଯେ ଜଣେ ପେସେଣ୍ଟ ଯେତେବେଳେ ଯିବ ବା ଜଣେ ଯେତେବେଳେ ସନ୍ଦିଗ୍ଧ ବା ଯିଏ ଡାଉଟ୍ କରୁଥିବ ଯେତେବେଳେ କୋଭିଡ୍ ଟେଷ୍ଟ ପାଇଁ ଯାହାକୁ ନିଆଯାଏ ବା ଯିଏ ଯାଏ, ପ୍ରଥମେ ତା ନାଁ, ଏଣ୍ଟ୍ରି, ଘର, ଠିକଣା ସବୁ ଏଣ୍ଟ୍ରି କରାଯାଏ, ତାପରେ କୋଭିଡ୍ ଟେଷ୍ଟ ହୁଏ। ଯଦି ଇଏ 17ରେ ହେଇଥିଲା ତାହେଲେ 18ରେ କେମିତି ଏଣ୍ଟ୍ରି ହେଲା? ଆଉ 17ରେ ଏଣ୍ଟ୍ରି ହେଇନି ତା ମାନେ ଇଏ ବଡ଼ କନ୍ସ୍ପିରେସି। ୟାର ଉତ୍ତର DIG ରଖନ୍ତୁ, CDMO ରଖନ୍ତୁ ଯେ ଇଏ କ'ଣ, ଇଏ କନ୍ସ୍ପିରେସି ନୁହଁ କି? ଏବଂ ଏଇଥିପାଇଁ ଆମେ କହୁଛୁ 4 ଦିନ ତାକୁ କାହିଁକି ରଖାଯାଇଥିଲା, କାହିଁକି ଫରୱାର୍ଡ଼ କଲା ନାହିଁ? ଏବଂ ଇଏ ତ ଗୋଟେ ହାର୍ଡ଼କୋର୍ କ୍ରିମିନାଲ୍ ନୁହଁ, ଗୋଟେ ଥପଡ଼ ବା ଗୋଟେ କଥା ପଚାରିଥିଲେ ଗୋଟେ ପ୍ରଶ୍ନରେ ସେ ପୁରା ଡିଟେଲ୍ସ କହିଦେଇଥାନ୍ତା, କିନ୍ତୁ ତାକୁ ଘଣ୍ଟ କିଏ ଘୋଡ଼େଇଥିଲା ଏବଂ କାହିଁକି ଘୋଡ଼େଇଥିଲା ଇଏ ଜଳ ଜଳ ହେଇକି ଦିଶୁଛି। ଏଇଥିପାଇଁ ଯେ ପାୱାର ମିନିଷ୍ଟର ବି ଦିବ୍ୟଶଙ୍କର ମିଶ୍ର ଏବଂ ପୁଲିସ ଡିପାର୍ଟମେଣ୍ଟର ମିନିଷ୍ଟର ବି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 5T ପାଳନ କରୁଥିଲେ, ଟିମ୍ ୱାର୍କ,
ये कैप्टेन का टीम वर्क खसे दे थिले 18 टेस्ट ये बड़ा खुलासा।